ଆଜି ଶ୍ରମିକଙ୍କୁ ରାସନ କାର୍ଡ ପ୍ରଦାନକୁ ନେଇ ରହିଥିଲା ଦ୍ୱନ୍ଦ୍ୱ। କେଉଁଠି ବିରୋଧୀ ସମାଲୋଚନା କରୁଥିଲେ ତ କେଉଁଠି ରାସନ କାର୍ଡ ମିଳିବ କି ନେଇ ତାକୁ ନେଇ ମଧ୍ୟ ଗୁଜବ ରହିଥିଲା। ଏଭଳି କ୍ଷେତ୍ରରେ ନବନିର୍ବାଚିତ ହୋଇଥିବା ବିଜେପି ସରକାରଙ୍କ ପକ୍ଷରୁ ଯେଉଁ ପ୍ରତିଶ୍ରୁତି ରହିଥିଲା ତାହା ପୂରଣ ହେବାକୁ ଯାଉଛି। ଏଭଳି କ୍ଷେତ୍ରରେ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ପୁରୁଷୋତ୍ତମପୁର ବ୍ଲକ ଏବଂ କବିସୂର୍ଯ୍ୟନଗର ବେଗୁନିଆପଡ଼ା ବ୍ଲକ ପରିସରରେ ବିଧାୟକ ନିଜେ ଉପସ୍ଥିତ ରହି ପ୍ରଦାନ କରୁଛନ୍ତି ପ୍ରବାସୀଙ୍କ ରାସନ କାର୍ଡ। ଆମେ ସିଧାସଳଖ ଆଲୋଚନା କରିବା କିଛି ପ୍ରବାସୀ ଶ୍ରମିକ ଅଛନ୍ତି ଯେଉଁମାନଙ୍କ ମନରେ ରହିଯାଇଥିଲା ଦ୍ୱନ୍ଦ୍ୱ କାହିଁକି ଏ କାର୍ଡ ପାଇବେ କି ନାହିଁ, ଯେଉଁ ଗୁଜବ କରୁଥିଲେ ବିରୋଧୀ ତାକୁ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆଉ ଏ ଯେଉଁ ରାସନ କାର୍ଡ ପାଇଛନ୍ତି କାହିଁକି କେତେ ଖୁସି ଅଛନ୍ତି? ଆପଣଙ୍କ ନାଁଟା କୋଗା କଣ କହିବେ, ଏଇ ରାସନ କାର୍ଡ ପାଇବେ କି ନାହିଁ ଗୋଟେ ଗୁଜବ ରହିଥିଲା, ବର୍ତ୍ତମାନ ଆଜି ହାତରେ ରାସନ କାର୍ଡ ଧରିଛନ୍ତି, ବିଧାୟକ ମଧ୍ୟ ପ୍ରଦାନ କରିଛନ୍ତି, କେମିତି କହୁଛନ୍ତି? ରାସନ କାର୍ଡ ମିଳୁନଥିଲା, ସମସ୍ତେ କହୁଥିଲେ ମିଳିବ ନେଲି, ଆଉ ମିଳିଲା ଖୁସି। ମାନେ ପ୍ରବାସୀ ମାନଙ୍କୁ ମିଳିବାଟା ବହୁତ କଷ୍ଟକର ଥିଲା, ଯୋଉଟା କି ଆପଣ ପାଖରେ ପହଞ୍ଚି ପାରୁନଥିଲେ, ଆଜି ପାଇଛନ୍ତି, ଆଜି ମିଳିଲା ବହୁତ ଖୁସି।